5 ବର୍ଷର ଚାକିରିରେ ଏତେ ଟଙ୍କା ଖାଇଲେ, ଟଙ୍କାର ପାହାଡ଼ କରିଦେଲେ। ହଁ ଦର୍ଶକ ବନ୍ଧୁ, ଏହା ଆଶ୍ଚର୍ଯ୍ୟ ହେଲେ ବି ସତ୍ୟ। ଆସାମ ସିଭିଲ ସର୍ଭିସ ACSର ଜଣେ ମହିଳା ଅଧିକାରୀ ନୁପୁର ବୋରାଙ୍କୁ ଦୁର୍ନୀତି ଅଭିଯୋଗରେ ଗିରଫ କରାଯାଇଛି। ତଦନ୍ତ ସମୟରେ ଅଧିକାରୀମାନେ ତାଙ୍କ ଘରୁ ବିପୁଳ ପରିମାଣର ସମ୍ପତ୍ତି ପାଇଛନ୍ତି। 2019 ବ୍ୟାଚ୍ ଅଧିକାରୀ ନୁପୁର ବୋରା ଗତ 6 ମାସ ଧରି ସ୍ୱତନ୍ତ୍ର ଭିଜିଲାନ୍ସ ସ୍କାନର ନଜରରେ ଥିଲେ। ତାଙ୍କ ଉପରେ ଜମି କାରବାର, ଆତ୍ମସାତ ଏବଂ ବିପୁଳ ପରିମାଣର ଟଙ୍କା ଲୁଟ୍ କରିବାର ଅଭିଯୋଗ ରହିଛି। ସମ୍ପ୍ରତି ତାଙ୍କ ଘରେ ଚଢ଼ାଉ କରାଯାଇଥିଲା, ଯେଉଁଠାରେ ପୋଲିସ ବିପୁଳ ପରିମାଣର ନଗଦ ଟଙ୍କା ଏବଂ ଅଳଙ୍କାର ଜବତ କରିଥିଲା। ରିପୋର୍ଟ ମୁତାବକ ଚଢ଼ାଉ ବେଳେ ତାଙ୍କ ଗୌହାଟୀ ଘରୁ 92,50,000ରୁ ଅଧିକ ନଗଦ ଟଙ୍କା ସହ ପ୍ରାୟ 1,05,00,000 ଟଙ୍କା ମୂଲ୍ୟର ଅଳଙ୍କାର ଉଦ୍ଧାର କରାଯାଇଥିଲା। ବାରପେଟାରେ ଥିବା ତାଙ୍କ ଭଡ଼ା ଘରୁ ମଧ୍ୟ 10 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ବଡ଼ କଥା ହେଲା, ମାତ୍ର 5 ବର୍ଷ ଚାକିରିରେ ଏହି ଅଧିକାରୀ ଯେଉଁ ବିପୁଳ ସମ୍ପତ୍ତି ଠୁଳ କରିଛନ୍ତି, ତାହା ସରକାରଙ୍କଠାରୁ ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ବ ଶର୍ମା କହିଛନ୍ତି, ନୁପୁର ବୋରା ବାରପେଟାରେ ସର୍କଲ ଅଫିସର ଭାବରେ କାର୍ଯ୍ୟ କରୁଥିବା ସମୟରେ ହିନ୍ଦୁଙ୍କର ଜମିଗୁଡ଼ିକୁ ସନ୍ଦେହଜନକ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିଥିଲେ। ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି, ଆମେ ଜାଣିପାରିଛୁ ସେ ତାଙ୍କର ଆୟ ଉତ୍ସ ଅପେକ୍ଷା 400 ଗୁଣ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ଆମେ ବିଶ୍ୱାସ କରୁଛୁ ଯେ କେବଳ ନିଲମ୍ବନ କିମ୍ବା ଚାକିରିରୁ ବହିଷ୍କାର ଯଥେଷ୍ଟ ହେବ ନାହିଁ। ଆମକୁ ଆଇନଗତ ପ୍ରକ୍ରିୟା ମାଧ୍ୟମରେ ଦଣ୍ଡ ସୁନିଶ୍ଚିତ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଶର୍ମା ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, କୌଣସି ଅଧିକାରୀ ଲାଞ୍ଚ ମାଗୁଛନ୍ତି ତେବେ ତୁରନ୍ତ ରିପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ ସପୋର୍ଟ କରନ୍ତୁ ଏବଂ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।